ସମୟ ଆଉ ପଇସା ଏ ଦୁଇ ଜଣଙ୍କର ଗୋଡ଼ ବହୁତ ଜଲ୍ଦି ଚାଲେ ହେଲା। ସମୟ ଏତେ ଶୀଘ୍ର ଚାଲିଯାଏ ଜଣାପଡ଼େନି, ଆଉ ପଇସା ଆସିଥିବ ସିଏ ଏମିତି ଜୋର ଚାଲିଯିବ ଏହାକୁ କଣ୍ଟ୍ରୋଲ କରିହୁଏନି ହେଲା। ବାପା କହିଲେ ଆମର ଏତେ ଗୋଟେ ଲଗେଜ୍ ଅଛି, ଭାବିଲୁ ଚାଲେ ଆମେ ପଳେଇବା କାର୍ରେ ପଳେଇବା ପାର୍ବତୀପୁରମ ହେଲା। ନିଜେ ଆଗରେ गुड मॉर्निंग नेत्रमणि चैनल को आपण मानको बहुत बहुत स्वागत। तो सकाळ सकाळ देखतु आकाश केते सुंदर देखा सनराइज होची, सकाळ सकाळ उठिके आसिकी सूर्य को नमस्कार करतु दिनटा आपणकर बहुत भलरे कटिबो। आ एटा गोटे बहुत भल अभ्यास मध्य आज माने बहुत दिन पर ब्लॉगिंग स्टार्ट करची। बापा मां समस्त गला परे ना किछ आउ किछि भी भल लागुनी हैला, घर पूरा खाली खाली शांत शांत लगुच। आज बाहुड़ा यात्रा, बाहुड़ा यात्रा चल आज ब्लॉगिंग स्टार्ट करिया सकाळ सकाळ। तो एमती बालकोनी व्यू ता सहित पानी पी की बहुत दिन होगा से मुझे बालकोनी बसिकी आज भावुच बस बसिक कि बापा ये आम सब बसंत भोर भोर उठिक आसिक ये चेयर पक बापा बसती मिस कर लिटरली समस्त आम मिस कर घर टा बहुत फांका फांका भल लग बाबा रथयात्रा समस्ते थे इला दीदी खेचुड़ी भात करते घाट होता खाया पीया गोटे अलग मजा रोसे कर अलग मजा आज बाबूारे कहीं ना ସମୟ ଆଉ ପଇସା ଏ ଦୁଇ ଜଣଙ୍କର ଗୋଡ଼ ବହୁତ ଜଲ୍ଦି ଚାଲେ ହେଲା। ସମୟ ଏତେ ଶୀଘ୍ର ଚାଲିଯାଏ ଜଣାପଡ଼େନି, ଆଉ ପଇସା ଆସିଥିବ ସିଏ ଏମିତି ଜୋର ଚାଲିଯିବ ଏହାକୁ କଣ୍ଟ୍ରୋଲ କରିହୁଏନି ହେଲା। ସମୟ ଆଉ ପଇସା ଏ ଦୁଇ ଜଣଙ୍କର ଗୋଡ଼ଟା ବହୁତ ଶୀଘ୍ର ଚାଲେ, ବହୁତ ଶୀଘ୍ର ଟିକି ପଳାଏ, ତାଙ୍କୁ କୌଣସି କଣ୍ଟ୍ରୋଲ କେହି କରିପାରିବେନି ହେଲା। ସେଇ ଯେଉଁ ମାନେ ପଇସା ଆଉ ସମୟ ପାଇଁ ଆମକୁ ନିଜକୁ ବଦଳିବାକୁ ପଡ଼ିବ, ବଟ୍ ତାଙ୍କ ବାଟକୁ ଆମେ ଅଟକେଇ ପାରିବାନି, ଚାନ୍ସ ନାହିଁ। ଆମେ ଯେତେ ସମୟ ହିସାବରେ ଠିକ୍ସେ ଚାଲିବା ଆଉ ପଇସାକୁ ଭାବି ରଖିକି ଖର୍ଚ୍ଚ କରିବା ତେବେ ହିଁ ଆମେ କିଛି ମାନେ କ'ଣ କରିବି ସେଭ୍ କରିପାରିବା। ନହେଲେ ସମୟ ଯଦି ପଳେଇଲା ସେ ସମୟ କେବେ ଫେରିବନି, ଟଙ୍କା ଯଦି ପଳେଇଲା ବସିକି ଭାବୁଥିବେ ଆମର ଖର୍ଚ୍ଚ ହେଇଗଲା ଖର୍ଚ୍ଚ ହେଇଗଲା ଖର୍ଚ୍ଚ ହେଇଗଲା। ଯାଉଛି ଏବେ ମର୍ଣ୍ଣିଂ ୱାକ୍ କରିବାକୁ ଯିବି, ମାନେ 20-22 ଦିନ ହେଇଗଲାଣି ସବୁ ଜିନିଷ ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି ଏବେ ପୁଣି ରିଷ୍ଟାର୍ଟ କଲାବେଳକୁ ନା ସତରେ ଏତେ ଲେଜି ଲାଗୁଛି, ଏତେ ଲେଜି ଲାଗୁଛି ଯେ ଆଉ କ'ଣ କହିବି। କ'ଣ କରିବା, ବ୍ୟାକ୍ ଟୁ ଟ୍ରାକ୍ ହେବାର ଅଛି ବହୁତ ଜଲ୍ଦି, କାମ ସବୁ ଷ୍ଟାର୍ଟ କରିବାର ଅଛି, କାମ ସବୁ ସରିବାର ବି ଅଛି। ଚାଲ ସବୁ ନିତ୍ୟକର୍ମ ସାରି ମୁଁ ଆମର ଠାକୁର ପୂଜା କରିଦେଲି, କାରଣ ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ଚାଲନ୍ତୁ ଆମ ଠାକୁରଙ୍କୁ ଟିକେ ଦେଖିବେ, ଫୁଲ ଟିକେ କିଣିପାରିଲିନି, ଆକ୍ଚୁଆଲି ମୋର ଥିଲା ତ ପିରିୟଡ଼ସ ଚେକ୍, ଆଉ ମୁଁ ସକାଳୁ ଯାଇକି ଫୁଲ ଆଣିବା କଣ୍ଡିସନ ନଥିଲି। ମୋ ବାଡ଼ିରେ ଯେତିକି ଫୁଲ ହେଇଥିଲା ଟଗର ଫୁଲ, ସେ ଟଗର ଫୁଲରେ ପୁରା ଆମର ଜଗନ୍ନାଥଙ୍କୁ ସଜାଇ ଦେଇଛି, ତୁଳସୀ ପତ୍ରରେ ସଜାଇ ଦେଇଛି, ଛେନାପୋଡ଼ ଭୋଗ ଟିକେ ଲଗାଇ ଦେଇଛି ହେଲା। ଏଇସବୁ ଛୋଟ ଛୋଟ ଜିନିଷ କଲେ ଭାରି ଖୁସି ଲାଗେ ଠାକୁରଙ୍କୁ, ଠାକୁରଙ୍କ ଦିନ। ଓହୋ ଚାଲନ୍ତୁ ମୋ ଠାକୁର ଟିକେ ଦେଖିଦେବେ। ଠାକୁରଙ୍କ ପାଇଁ ମୁଁ ଭୋଗ ନେଇକି ଆସିଥିଲି, କ'ଣ କହିଲେ ଛେନାପୋଡ଼। ଆଜି ଠାକୁରଙ୍କୁ ଛେନାପୋଡ଼ରେ ଭୋଗ ଲଗାଇ ଆଉ ଏଠି ତୁଳସୀ ପତ୍ର ଟଗର ଫୁଲରେ ଠାକୁରଙ୍କୁ ସଜାଇ ଏଠି ମୁଁ ଆଜି ଘରେ ଠାକୁର ପୂଜା କରିଥିଲି। ତ ଠାକୁର ପୂଜା ସରିଗଲା ପରେ ମୁଁ ଆସିକି ଟିକିଏ ଆମର ଲଞ୍ଚ ପ୍ରିପେୟାର କରୁଥିଲି, ଆଉ ସେଇଟା ପୁଣି କ'ଣ କହିଲେ ଆମର ସ୍ପେଶିଆଲି ହାଣ୍ଡି ଶାଳ ପାଇଁ ଶ୍ରାବଣ ମାସ ଥାଳିଟା ମୁଁ ପ୍ରିପେୟାର କରୁଥିଲି। ଆଉ ଏଇ ଥାଳି ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ବଟ୍ ଭିଡ଼ିଓଟା ମୁଁ ଲେଟ୍ ଅପଲୋଡ଼ କରୁଛି ଡେଲି ବ୍ଲଗିଂ ବୋଲି, ଏସବୁ ଟିକିଏ ଆପଣଙ୍କ ପାଖରେ ଡେଲି ଲେଟ୍ ଅପଡ଼େଟ୍ ହେଉଛି।
ଆଉ ଏଇଟା ହିଁ ମୋର ଘାଣ୍ଟ ଶାଗ ଏଇସବୁ ଜିନିଷ ପ୍ରିପେୟାର କରିକି ମୁଁ ଶ୍ରାବଣ ମାସ ପାଇଁ ଥାଳି ପ୍ରିପେୟାର କରୁଥିଲି। କାରଣ ଥାଳି ପ୍ରିପେୟାର କଲାବେଳକୁ ପୁରା ମାନେ କ'ଣ କହିଲେ ଆପଣଙ୍କୁ ଗୋଟେ ହାଫ୍ ଡେ ପୁରା ପଳେଇଯାଏ ଥାଳି ପ୍ରିପେୟାର କଲାବେଳକୁ, କାହିଁକି ନର୍ମାଲ ଆପଣ ବନେଇଲା ବେଳକୁ କିଛି ଜଣାପଡ଼େନି, ବଟ୍ ଭିଡ଼ିଓ ବନେଇଲା ବେଳକୁ ସବୁ ଜିନିଷ ଦେଖେଇକି ବନେଇଲା ବେଳକୁ ଟିକିଏ ଟାଇମ୍ ଲାଗିଯାଏ। ତ ଏମିତି ରୋଷେଇବାସରେ ଟିକିଏ ବିଜି ହେଇଗଲି। ବାହାରୁଛୁ କେଉଁଠି କହିଲ, ଆମର ପୁରୁଣା ଏରିଆକୁ ଟିକେ କାମରେ ବାହାରୁଛୁ, ସେଥିରେ ଟିକେ ଭାବି ଘରକୁ ଏବେ ଯିବୁ। ଗୋଟେ ମଜା କଥା ହେଲା, ମୁଁ ବୋଧେ ଲାଗିଲା ମୁଁ ବହୁତ ଦିନ ପରେ ଫାଷ୍ଟ ସିଟ୍ରେ ବସିଲି, ନହେଲେ ବାପାଙ୍କ ପାଇଁ ଟିକେ ରିଜର୍ଭ ହେଇଥାଏ ବବ୍ଲୁଙ୍କ ପାଖରେ, ବାପା ବସିଥାନ୍ତି ମୁଁ ବସରେ ବସିଥାଏ। ହେଲା ହେଲେ କ'ଣ ହେଇଛି ନା ଗୋଟେ ଷ୍ଟୋରୀ। ହଁ, ବାପା କହିଲେ ଆମର ଏତେ ଗୁଡ଼େ ଲଗେଜ୍ ଅଛି, ଭାବିଲୁ ଚାଲେ ଆମେ ପଳେଇବା କାର୍ରେ ପଳେଇବା ପାର୍ବତୀପୁରମ। ହେଲା ନିଜେ ଆଗରେ ବସୁଛନ୍ତି ବୋଲି ହେଲା ତାଙ୍କୁ ଜଣାପଡ଼ୁନି ପଛରେ କେତେ ଜଣ, ଆମେ ପୁଣି ପଛରେ ମା ଡିଷ୍ଟର୍ବ କରିବାକୁ କିଏ ଗୋଟେ ତୁମକୁ ଏତେ ଦରକାର ବାବୁ ଭିଡ଼ିଓ କଲାବେଳକୁ ରୁହରେ ସିପୁଲ ଆମେ ବସୁଥିଲୁ। ଇଲା ଦିଦି ମୁଁ ମା ଆଉ ସୁବୁଲ ହେଲା ଚାରି ଜଣ ପଥରେ ବସିବୁ, ବବ୍ଲୁ ଏଇଠି ବାପା ଏଇଠି ଆମେ ବସିବୁ। ଆମେ ଟ୍ରଷ୍ଟ ମି ଯେଉଁଦିନ ଆମେ ବାର୍ବିକ୍ୟୁ ଯାଇଥିଲୁ ରିଲୁ ଘରୁ ଆମେ ଆସିଲୁ, ଘଣ୍ଟାଟେ ଲାଗିଲା ଇଲେକ୍ଟ୍ରୋନିକ୍ ସିଟ୍ରେ ଆମ ଘରକୁ, ଗୋଡ଼ ହାତ ଲାଖିଗଲା ହଲିଲାନି ଆମେ ଗୋଟେ ଚାରି ଜଣ ପ୍ୟାକ୍ ହେଇକି ପଛରେ ବସିଲା ବେଳକୁ ବାପା କହୁଛନ୍ତି କ'ଣ ଅଛି ଆରାମ ସହିତ ବସିକି ବସି ପଡ଼ୁଛନ୍ତି ପଛରେ ମିଶିକି ପାର୍ବତୀପୁରମ ପଳେଇବା। ଯିଏ ଆଗ ସିଟ୍ରେ ବସିଥାଏ ସେଇଟା ବହୁତ ସହଜରେ କହିଦିଏ, ପଛ ଲୋକଙ୍କର ଅବସ୍ଥା ଖରାପ ହେଇଯାଏ ମନେ ଅଛି ତ। ହଁ ହରିଛନ୍ତି ବବ୍ଲୁ, ମୁଁ କହିଲି ନାଇଁ ବାପା ହେଇପାରିବନି, ରିଲୁଙ୍କ ଗାଡ଼ି ଗଲେ ହିଁ ଆମେ ଯାଇପାରିବା, ସେମିତି ଯାଇପାରିବାନି ଚାନ୍ସ ନାହିଁ, ପଛରେ ଜାକି ହେଇକି ପୁଣି 24 ଆୱାର୍ସ ନାହିଁ, କେତେ ଘଣ୍ଟା ରହୁଛି ପାର୍ବତୀପୁର ମାମୁଙ୍କୁ ବବ୍ଲୁ 16-17 ଘଣ୍ଟା ଲାଗିଯାଉଛି, 16-17 ଘଣ୍ଟା ଲାଗୁଛି 15-16 ଘଣ୍ଟା। ଆଉ ପୁଣି ଯେତିକ ଲଗେଜ୍ 15-16 ଘଣ୍ଟା ଲାଗିବ, ମାନେ ଗାଡ଼ିରେ ବସିକି ଯିବାର ଅଛି ତ କମ୍ଫର୍ଟେବୁଲି ଚାରି ଜଣକା ଯିବ ଭାଇ, ଟିକେ ଗୋଡ ହାତ ଲମ୍ବେଇ ଚକୁଟୁ ଚାକୁଟୁ ବସି ବାସି ଆମେ ଯଦି ସକାଳ 4ଟାରେ ବାହାରିଲେ ଆମେ ଡାଇରେକ୍ଟଲି ପଳେଇ ହବ ପାର୍ବତୀପୁରମ ପଳେଇବ, ମାନେ ବିଶାଖାପଟନମ ପଳେଇବ ଡାଇରେକ୍ଟ। ଆମର ଲାଷ୍ଟ ଟାଇମ୍ରେ ମିଷ୍ଟେକ୍ କ'ଣ ହେଇଥିଲା, ଆମେ ଘରୁ ହିଁ ବାହାରିଥିଲେ ଦିନ 10ଟାରେ, ଆମେ ରାଜମଣ୍ଡରେ ରାତି 12ଟାରେ ପହଞ୍ଚିଥିଲେ, ସେଥିପାଇଁ ଆମେ ବହୁତ ଟାୟାର୍ଡ ହେଇଥିଲୁ, ନିଦ ଲାଗୁଥିଲା। ଆମେ ଯଦି ସେଇଟା ସକାଳୁ ବାହାରିଥାନ୍ତୁ ଆରାମସେ ପାର୍ବତୀପୁରମ ପହଞ୍ଚିଥାନ୍ତୁ, ଯେତେ ଅର୍ଲି ବାହାରିବ ସେତେ ଜଲ୍ଦି କଭର କରିବ। ଭାବି ଘରେ ଆସିଛି 2ଟା ଚକୋଲେଟ୍ ଧରିକି ହେଲା, ତାର 2ଟା ଛୁଆ ପାଇଁ 2ଟା ଚକୋଲେଟ୍, କାହିଁକି କଲ 2ଟା ସେମ୍ ଚକୋଲେଟ୍, ସେ 2ଟା ଛୁଆ ସେମ୍ ଡ୍ରେସ୍ ପିନ୍ଧନ୍ତି ଯୁଆଡ଼େ ଯାଉଛନ୍ତି ସେମ୍ ଡ୍ରେସ୍, ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ନେଇକି ଆସିଛି ସେମ୍ ଚକୋଲେଟ୍। କି ଲଜିକ୍, ଆଉ ସେମ୍ ଡ୍ରେସ୍ ପିନ୍ଧିବା ଲୋକ ସେମ୍ ଜିନିଷ ଖାଇବେ, ଧର ତୁମେ ଧର ଏବେ ମୋ ସାଙ୍ଗ ଘରକୁ ମୁଁ ଯାଉଛି ମାନେ ତୁମେ କ୍ୟାମେରା ଧରିବ ହେଲା। Detective A was informed something. Yeah, I'm going to eat a jack.
तो मेरे को दे, मुझे दे दो, मैं खा लूंगा। दे सारा चॉकलेट दे। भाभी आपका बेटा मेरे से चॉकलेट नहीं लिया, बोला मेरे पास बहुत है, तो फिर मैं लेके जा रही हूं। भैया अच्छा दिखे, बहुत समझदार है। हां भाई तू ले ले। पापा छोड़ो इनको, मेरे को ये नहीं चाहिए, ये दो ये। हाँ मेरे को वही चाहिए। चक्कर निकल दी, जैसे कर ली वो चॉकलेट ढूंढ के लाएगा तब मैं तू यूज करूँ। कुछ अभी बोला मत सर, बहुत तो भाभी घर आसला बेलू मुना मैंने घर पाखे आसिकिना टे ग सब रिपोर्ट करूली कारण मो जो गच्छ जाक ना छोट छोट पट्रे लगी पट्रे ना से आहरी दि तीन टा चारा बाहरी गले तो मत लगे से पट नहीं कि बेस छोट हो जाए मुझे रिपोर्ट करदी आउना मुतक मोर बाल्कोनी पट जाक खाली हो जाए गच्छा नष्ट हो जाए गत मरी जाए तो मुझे कैर ना से पट जाक आणिक गाड़ी हिं रखी था के गतल भल लगे आ के सुविधा हम नर्सरी जी रास्त गला सब कहती बबलू को चल ना टे नर्सरी भितर पस चल ना यही नर्सरी जी तो के कौन हो मुड चेंज हो जाना नहीं गाड़ी आम सब खाली कौन कहे जो पट जाक थाए आछ भी धरिकी पलि आसली जीतु घर पाखे नर्सरी तो टिके टिके सब रिपोर्ट करदे ये मैंने बहुत दिन पेंडिंग कम रही जाता। वो जो वहाँ पे एक थोड़ा बड़ा वाला देखो, ये लिप्स वाला, ये बड़ा लिप्स वाला देखो। हाँ ये क्या है? अलग है इससे, डांस है इससे तो ये दिन हो रहा है। घर परिवार भितर पूरा बिजी ही जाइली बहुत दिन है गच्छपत मुझे किणाकिणी करी है तो ये टी नहीं आसला बेलू मो बाल्कनी अगेन भरा भरा हो गला है गच्छ सब रिपोर्ट कली ये गच्छ एक्चुअली छोट पटे जिला ये मैंने ट्रस्टमी गच्छ को ना बहुत स्पेस दरकार बढ़ियापे से रिपोर्ट करदेली आईटा गोटे स्नेक प्लांट नहीं आसली बुशीवाला ये गोटे आमर फ्लावर दब आ कौन ये सब इंडोर प्लांट्स ये गच्छा मुझे सब बड़े चेष्टा कर फूल दौन एथर को नुआ गच आनी एक्चुअली मुझे जहाँ गच सब आनी ना सब इंडोर प्लांट जाक ही नहीं आसली कारण जितर को इच्छा होज होथर को ना जहाँ गच सब आनली सब इंडोर प्लांट आनली कहीं जितर को इच्छा हो घर सब पट जाक एक्सचेंज करें सब इंडोर प्लांट जाक है आ बेंगलोर जो सनलाइट से सनलाइट इंडोर प्लांट जो आम बाल्कोनी आराम से चल जाओ फूल गच्छ जाक ना एत कि आणुनि कारण गच्छ रहूनी गच्छ मर जाऊँगी भारी दुख लगुच से दि चार्टा जो आम लगे टगर गच्छ मंदार गच्छ गोलाप गच्छ गेंडु गच्छ ये आम सफिसीयंट है सब बाहर मान देखा ये सब आम ये रही जा बाहर प्लांटर रे है युवा सब बाहर प्लांटर टगर गच्छ गोलाप गच्छ ये सब बाहर प्लांटर आगुरा सब इंडोर प्लांट जाक सब भितर प्लांटर रे लगे जहाँफल अल्प अल्प सनलाइट भी बढ़िया ग्रोथ हम तो कल सका टी बाल्कनी को एपट सेपट सब करी सजा सुजुड़ी टी कर सका देखा टी गम करदे मनटा खुश लग जा बाल्कनीटा एक्चुअली ना एवं जेहेतु बर्षा आसला ना तो बाल्कनी क्लीन रखा निहाती दरकार तो जो पट जाक सब तले गेंजी गांजी मुझे रखीदी जो मसेला किसी कम कर घर लोक सब आसते ना एवं क्लीन करके रखिले पोक मोक ये सब जिनसे कि हेबेनि कारण बर्षा दिन देखिए मटीर सब पोक बाहर है तो
ଟିକେ ବାଲକୋନି କାଲି ମୋତେ କ୍ଲିନ୍ କରିବାକୁ ପଡ଼ିବ। ଚାଲନ୍ତୁ ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ନେକ୍ସଟ ସମୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖାଆନ୍ତୁ, ଚା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। ଟିଲ୍ ଦେନ୍ ବାଏ, ଥ୍ୟାଙ୍କ ୟୁ।